ବାହାର ରାଜ୍ୟରେ ଖଟୁଥିଲେ ଦାଦନ, ରୋଜଗାର ଦେଲା ବାଇଗଣ ଚାଷ। କଲିକତା ଯାଉଛି କେନ୍ଦୁଝର ବାଇଗଣ। ଦିନେ ଗାଁ ଛାଡ଼ି ଯିବାକୁ ମନ ମାନୁନଥିଲା, ପରିବାର ଛାଡ଼ି ଦୂରରେ ରହିବାକୁ ଇଚ୍ଛା ନଥିଲା। ହେଲେ କ'ଣ ବା କରିଥାନ୍ତେ? ନିଜ ଲୋକଙ୍କ ପାଖରେ ରହିବାଠୁ ଭୋକର ଜ୍ୱାଳା ଥିଲା ଖୁବ୍ ଅଧିକା। ବାଧ୍ୟ ହୋଇ ଛାଡ଼ିଥିଲେ ଭିଟାମାଟି ଆଉ ବାହାର ରାଜ୍ୟରେ ଯାଇ ଖଟୁଥିଲେ ଦାଦନ। ପର ପାଖରେ ବେଠି ଖଟି ପରିବାର ଲୋକଙ୍କ ମୁହଁରେ ଦେଉଥିଲେ ଦାନା ମୁଠେ। ଏ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ପଞ୍ଚାୟତ ମୁକୁନା ଗାଁର ଦୟାନିଧି ଦେହୁରୀଙ୍କ କଥା। ବାହାର ରାଜ୍ୟରେ କାମ କରି ଦୟାନିଧି ଯେତିକି ରୋଜଗାର କରୁଥିଲେ, ସେଥିରେ ପରିବାର ଚଳାଇବା ଥିଲା କାଠିକର ପାଠ। ଶେଷରେ 4 ବର୍ଷ ତଳେ ଗାଁକୁ ଫେରିଆସିଲେ ଦୟାନିଧି। ପର ପାଖରେ ବେଠି ଖଟିବା ଅପେକ୍ଷା ନିଜ ଭିଟାମାଟିରେ କିଛି କରିବାକୁ ପଣ କଲେ ଆଉ ଗାଁକୁ ଫେରିଆସି ଚାଷ କାମରେ ମନୋନିବେଶ କଲେ। ଅରଡ଼େଇ ନଦୀ କୂଳରେ ଥିବା କିଛି ଚାଷୀଙ୍କର ପ୍ରାୟ 3 ଏକର ଜମିକୁ ଭଡ଼ା ସୂତ୍ରରେ ନେଇ ଆରମ୍ଭ କଲେ ବାଇଗଣ ଚାଷ। ତାଙ୍କର ନିଷ୍ଠା ଏବଂ ପରିଶ୍ରମ ଆଣିଦେଇଛି ଏବେ ସଫଳତା। ଏବେ ଦୟାନିଧିଙ୍କର ସମୟ ବଦଳିଛି। ସେ ନିଜେ ଆର୍ଥିକ ସ୍ୱଚ୍ଛଳ ହେବା ସହ ଅନ୍ୟମାନଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। ଏବେ ବେଶ୍ 2 ପଇସା ଉପାର୍ଜନ କରିବା ସହ 15ରୁ 20 ଜଣଙ୍କୁ ଦେଇଛନ୍ତି ରୋଜଗାର। ତାଙ୍କର 3 ଏକର ଜମିରୁ ସେ ସପ୍ତାହକୁ 2ଥର ବାଇଗଣ ତୋଳୁଛନ୍ତି। ପ୍ରତିଥର ପ୍ରାୟ 8ରୁ 10 କୁଇଣ୍ଟାଲ ବାଇଗଣ ଅମଳ ହେଉଛି। କେଜି ପିଛା କଲିକତା ବେପାରୀ 30ରୁ 40 ଟଙ୍କା ଦେଉଛନ୍ତି। ଏନେଇ ଦୟାନିଧି କୁହନ୍ତି, ଚାରା, ଔଷଧପତ୍ର ଏବଂ ଜମିର ବେଉଷଣ ପାଇଁ ପ୍ରଥମେ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏକ ପିକଅପ୍ ଭ୍ୟାନ୍ ଯୋଗେ କଲିକତା ବେପାରୀ ଏଠାରୁ ବାଇଗଣ ନେଇ ଯାଉଛନ୍ତି। ତା ବଦଳରେ ଆସୁଛି କଲିକତା ଓ ବେଙ୍ଗାଲୁରୁ ଆଳୁ। ବାହାରକୁ ଯାଇ ଦାଦନ ଖଟିବା ଅପେକ୍ଷା ନିଜେ ଚାଷ କଲେ ଜଣେ ଭଲ ଆୟ କରିପାରିବ ବୋଲି କୁହନ୍ତି ଦୟାନିଧି। Bureau report, Prameya news digital.